हेलो हाय नमस्कार जय जगन्नाथ वेलकम टू अंकित अमानिया। आज ମୁଁ କହିବି ଓଡ଼ିଶାରେ ଥିବା ଅଟୋବାଲାଙ୍କ ବିଷୟରେ। ଆମ ପାଇଁ ଏଇ ଅଟୋ ନୁହେଁ ଆଜ୍ଞା, ଏକ ରୋଲର କୋଷ୍ଟର। ଅଟୋରେ ଚଢ଼ିଗଲେ ଲାଗିବ ଯେ ଯେମିତି ଶବ୍ଦ କିଛି କୁଣ୍ଡେଇଦେଲେ ଡ୍ରାଇଭର ଭାଇ ଅଟୋକୁ ଏମିତି ଡ୍ରାଇଭିଂ କରନ୍ତି ଯେମିତି ସେମାନେ ମନେ ମନେ ଭାବି ମୁଁ ଜଗନ୍ନାଥ ରଥରେ ବସିଛି ଆଉ ତାଙ୍କ ପାଇଁ ତ ଟ୍ରାଫିକ ଏକ ମଜା ଆଉ। ଭାଇ ଆପଣମାନେ ତ ଜାଣିଥିବେ ଓଡ଼ିଶାରେ ଅଟୋ ଭଡ଼ା ଏକ କାଳ। ମୁଁ ଆଜ୍ଞା ଗୋଟେ ଡ୍ରାଇଭର ଭାଇକୁ ପଚାରିଲି ଭାଇ ରାଜମହଲ ଯିବା ପାଇଁ କେତେ ଟଙ୍କା? ସେ କହିଲେ ଭାଇ 200 ଟଙ୍କା ଯିବ ଯଦି ବସ। ମୁଁ କହିଲି ଭାଇ 200 ଟଙ୍କା ତ ଅଧିକ ହେଇଯାଉଛି, ଆପଣ 100 ଟଙ୍କା ନେବେ। ସିଏ ଏମିତି ଅନେଇଲା ଯେମିତି ତା ବାପା ଜମିକି ମାଗିଦେଲି କି ମୁଁ ଆଜ୍ଞା 100 ଟଙ୍କା କହିଦେଲି। ଅଟୋ ବାଲା ତ ରାଗରେ ଟଣ୍ଟୁମା ଭାଇ 100 ଟଙ୍କା ମୋ ଅଟୋ ତ ସାଇକେଲ ବାଜିଲା ଆଉ 200 ଟଙ୍କା ଦବ ଯଦି ରାଜମହଲ ଛାଡ଼ିଦେବି, ଦବ ଯଦି ଚାଲିଲା ନହେଲେ ଚାଲି ଚାଲି ଯେମିତି ଯାଏ ଆଇଛ ଗାଁରେ। ମୁଁ କହିଲି ଆଜ୍ଞା ତମେ ଏତେ ଚାର୍ଜ କରୁଛ ଯେମିତି ତମ ଅଟୋ ମୁଁ କିଣିଦେବି କି ଆଉ। ଆପଣମାନେ ଜାଣିଥିବେ ଅଟୋ ଭଡ଼ା କେବଳ ଆପଣଙ୍କ ମାନଙ୍କ ଉପରେ ହିଁ ନିର୍ଭର କରେ। ଆପଣ ଯଦି ନୂଆ ଜାମା ନୂଆ ଜୋତା ଚଣି ଚିକଣ ହେଇକି ଯିବେ ଅଟୋ ବାଲା ଭାବିବେ ଭଲ 300 ଟଙ୍କା ଦେବି କାମ ଚଳିବ ଆଜି ରାତିଟା ମୋର। ଆପଣ ଯଦି ଫଟା ଗଞ୍ଜି ଚଢ଼ି ପିନ୍ଧିଦେଇ ପଳେଇଥିବେ ହଁ ଠିକ ଅଛି 100 ଟଙ୍କା। ସେଇ କାରଣ ଯୋଗୁଁ ଯେତେବେଳେ ମୋର ଅଟୋରେ ଯିବାକୁ ଇଚ୍ଛା ହୁଏ ମୋର ଆଜ୍ଞା ଅଧିକାଂଶ ଚଡ଼ି ଗଞ୍ଜି ସବୁ ଫଟା ବାହାରେ କାରଣ ମୁଁ ଫାଡ଼ି ଦିଏ। ଆଜ୍ଞା ଓଡ଼ିଶାର ଅଟୋ ଡ୍ରାଇଭର କେବଳ ଡ୍ରାଇଭର ନୁହନ୍ତି ଆଜ୍ଞା, ସିଏ ହେଲେ ଫିଲୋସଫର। ଜଣେ ଭାଇ କହିଲେ ବେଟା ପାଠ ପଢ ଦେଶର ନାଁ ରଖ ନହେଲେ ମୋ ଭଳିଆ ଅଟୋ ଚଲେଇବୁ। ମୁଁ କହିଲି ଭାଇ ତମେ ଏମିତି ଡ୍ରାଇଭିଂ କରୁଛ ଯେମିତି ପୁରୀ ବିଚରେ ଫାଷ୍ଟ ହେବାକୁ ଚାହୁଁଛ। ଆଜ୍ଞା ଆଉ ଗୋଟେ ଡ୍ରାଇଭର ଭାଇ ଆସିକି କହିଲେ ଟଙ୍କା ପଛରେ ଦୌଡୁନା ସୁଖ ପଛରେ ଦୌଡ। ମୁଁ କହିଲି ଭାଇ ତମ ଅଟୋ ପଛରେ ତ ମୁଁ ସବୁବେଳେ ଦୌଡୁଛି, କାହିଁକି ନା ତମେ ଅଟୋ ରଖିବ ନା। ଆଉ କେତେବେଳେ ଆଜ୍ଞା ସେମାନେ ଜୀବନ କାହାଣୀ ଶୁଣାନ୍ତି। ଗୋଟେ ଡ୍ରାଇଭର ଭାଇ ଆସିକି କହିଲେ ଆଗେ ସ୍କୁଲରେ ଟିଚର ଥିଲେ। ମୁଁ ଭାବିଲି ଏ ପୁଣି ଟିଚର ଥିଲା, ଏମିତି ଡ୍ରାଇଭିଂ ଶିଖଉଥିବ ଛାତ୍ରମାନଙ୍କୁ ସବୁ ଫେଲ ହେବେ ଆଉ। ଆଜ୍ଞା ଅଟୋ ମିଟର କଥା କଣ କହିବି, ଅଟୋ ମିଟର ଏତେ ଜୋର ଘୁରୁଥିବ ତମେ 4ଟା ରସାବଳି ଖାଇଲେ ବି ତମ ମୁଣ୍ଡ ଏତେ ଜୋର ଘୁରେଇବନି। ମୁଁ ଆଜ୍ଞା ଅଟୋରେ ଯାଉଥିଲି ଆଉ ଅଟୋରେ ଯୋଉ ମିଟର ଲାଗିଛି ଏତେ ଜୋରେ ରିଡିଂ ଦେଲା ଯେ ମୁଁ ଭାବିଲି ଏ ତ ମୋ ଘର EMI ଠାରୁ ବେଶୀ। ମୁଁ ତାପରେ ଅଟୋ ଡ୍ରାଇଭରଙ୍କୁ କହିଲି ଭାଇ ମିଟର ବନ୍ଦ କର ମୁଁ ତମକୁ ମୋ ବାପା ଗାଡି ଦେଇଦେବି। ଆଉ କେତେବେଳେ ଡ୍ରାଇଭର ମିଟର ଦେଖେନା ଆପଣଙ୍କ ମୁହଁ ଦେଖି ଭଡା ଠିକ କରେ। ଓଡ଼ିଶାରେ ଅଟୋ ଗୁଡାକ ଏକ ଚଳତା ଡିଜେ। ପ୍ରତ୍ୟେକ ଅଟୋରେ ଆଜ୍ଞା ଗୋଟେ ଗୋଟେ ଡିଜେ ସିଷ୍ଟମ ଥିବ। ଏମିତି ଗୀତ ଆଜ୍ଞା ବଜେଇବେ ଯେମିତି ପୁରୀ ବିଚ୍ ର ପାଖରେ ଅଛୁ କି ଆଉ। ଗୋଟେ ଡ୍ରାଇଭର ଭାଇ ଆଜ୍ଞା ରଙ୍ଗବତୀ ଗୀତ ଲଗେଇଦେଲେ। ମୁଁ କହିଲି ଆଜ୍ଞା ତମେ ଅଟୋ ଚଲଉଛ ନା ଡିଜେ ଲାଇଟ ସେଲିବ୍ରେସନ କରୁଛ। ଆଉ ଅଟୋ ଭିତରଟା କଣ କହିବେ ଆଜ୍ଞା ଏମିତି ସଜେଇଥିବେ ତମକୁ ଲାଗିବ ଏ ଅଟୋ ନୁହଁ ଏ ଗୋଟେ ଚଳତା ମନ୍ଦିର। ଅଟୋ ଭିତରେ ଏତେ ରଙ୍ଗୀନ ଲାଇଟ ଲଗେଇ ଦେଇଥିବେ ଯେ ଯେମିତି ଲାଗିବ ତମେ ଦୁର୍ଗା ପୂଜା ପେଣ୍ଡାଲ ଭିତରେ ପଇଛ କି। ତ ଆଜି ପାଇଁ ଏତିକି। ଯଦି ଭିଡିଓଟା ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ତ ଆଉ ଗୋଟେ କଥା ମନେ ରଖନ୍ତୁ ଅଟୋରେ ଚଢିବାକୁ ଯିବେ ନୂଆ ସାର୍ଟ ପିନ୍ଧିକି ଯିବେନି, ଫଟା ଚପଲ ପିନ୍ଧିକି ଯିବେ କାହିଁକି ନା ଭଡା କମେଇବାର ଅଛି।